କରୁଥିଲୁ ଭାବିଲୁ ଏ ଘରୁ କିଛି ଭିକ୍ଷା ଗ୍ରହଣ କରି ଚାଲିଥିଲେ ମୂର୍ଖ ମୂର୍ଖକୁ ଗୋଟେ ଅପୁତ୍ରିକ ନାରୀ ହାତରୁ ଆମ୍ଭେ କେବେ ଭିକ୍ଷା ଗ୍ରହଣ କରୁନ। ତୁ ଅପୁତ୍ରିକ ବାବା କେମିତି ଜାଣିଲେ? ବାବା ପରା ତିଲକା ଧରିଛି ସେ ସବୁ ଜାଣି ପାରୁଛନ୍ତି। ଆଉ ଏ ଘରକୁ ପ୍ରବେଶ କରିବା ପରେ ଆମ୍ଭେ ମଧ୍ୟ ଆଉ ଗୋଟେ କଥା ଜାଣିପାରୁ ଏ ଘରେ କାହାର ଗୋଟାଏ ମୃତ୍ୟୁ ଯୋଗ ଅଛି। ତମ ସ୍ୱାମୀ ଚୁଡୁ ଚୁଡିଆଙ୍କର। ବାବା ମୁଁ ଜ୍ୟୋତିଷ ଭାଗ୍ୟ ଭବିଷ୍ୟତ ମୁଁ ଜାତକ ଦେଖି ସମସ୍ତଙ୍କର ଗଣନା କରି କହେ ମୋର ମୃତ୍ୟୁ ଯୋଗ ଅଛି ମୁଁ ଜାଣିପାରିଲି। ତମ ପରା ତିଲକା ଧରିଛି ବାବା ପରା ତିଲକା ଧରିଛି ସେ ଅତୀତ ଭବିଷ୍ୟତ ବର୍ତ୍ତମାନ ସବୁ ଜାଣି ପାରୁଛନ୍ତି। ତା ନହେଲେ ତମ ନାଁ ଜାଣିଲେ କେମିତି ଆମର ପିଲା ହଉନି ବୋଲି ଜାଣିଲେ କେମିତି? ବାବା ମତେ ବଞ୍ଚେଇ ଦିଅ। ବାବା ଏତେ ଦିନ ପରେ ଠାକୁରଙ୍କ ଡାକ ଶୁଣିଛନ୍ତି ସତରେ ବୁଢା ମରିବ ମାରି ଦିଅ ବାବା ଆଉ ଯେତେ ଶୀଘ୍ର ପାରୁଛ ମାରି ଦିଅ। ମୁଁ ଶିବ ମନ୍ଦିରରେ 108 ଦୀପ ଜାଳିବି। ବିଷାକ୍ତ ସାପ ତମେ ସ୍ତ୍ରୀ ହେ ତମ ସ୍ୱାମୀର ମୃତ୍ୟୁ ଜାଣିଛ ମୁଁ ଚାହିଁଲେ ଏବେ ତମେ ମରିବ। ତମେ ଦି ଜଣ ଯାକ ମରିବ। ଏବେ ମୁଁ ତମ ଦି ଜଣ ଯାକ ଭସ୍ମ କରିଦେବି। ରାଗ ନାହିଁ ରାଗ ନାହିଁ ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋ ସ୍ତ୍ରୀର ବାହାଘର ଅନ୍ୟ ପୁତ୍ରରେ କରିଦେ। ବଞ୍ଚି ଯୁବର ପାଷାଣ୍ଡ। ବାବା ମୋ ବାହାଘର ଅନ୍ୟ ଗୋତ୍ରରେ କରିଦେଲେ ଏ ବଞ୍ଚିଯିବ ତ? ତାମାନେ ତମେ ମାନେ ମତେ ପରୀକ୍ଷା ୟାକୁ ଅନ୍ୟ ଗୋତ୍ରରେ ବାହାଘର କରିଦେଲେ ମୁଁ ବଞ୍ଚିଯିବି ତ? ମୋର ବଞ୍ଚିବା ଦରକାର। ତୋ ପ୍ରେମିକ ଫଟୋଗ୍ରାଫ ଡାକିଲେ ମତେ ତ ତାଙ୍କ ସହିତ ବାହାଘର କରିଦବ। ମୁଣ୍ଡ ଚୁମୁଛି ମୋ ମଲା ସ୍ତ୍ରୀ ଆଡେ ପକଉଛି ତା ସାଙ୍ଗେ ତ ନା ମତେ ଲାଗୁନି ତମେ ମୋ ମୁଣ୍ଡ ମୋ ପାଖକୁ ଆସ। ତମେ ନିଜ ବରଣ କରି ତାଙ୍କ ପ୍ରେମିକ ସହିତ ତାଙ୍କର ବିବାହ ଆମେ ଆସୁଛୁ ବସ୍ୟ। ହରି ଓମ୍ ତତ୍ସତ୍। ସତ୍ୟ କରିଛ ସତ୍ୟ ଭଙ୍ଗ କଲେ ଧର୍ମ ଦ୍ରୋହୀ ହବ ମରିଯିବ ସାଙ୍ଗେ ସାଙ୍ଗେ ଫଟାଫଟ ମରିଯିବ। ଧରି ଏଇ ସେଇ ନିଆଳି ଛେନା ଏଇ ସେଇ ଇଏ ବାବା ସେଇ ବାବା ସାତ ବନ୍ଦି ହେଇଯିବ 7 ପ୍ରକାର ରଙ୍ଗ ୟାର। ଦେଖିଲ ମୁଁ କଣ କହୁଥିଲି ମୋର ମୃତ୍ୟୁ ଯୋଗ ନାହିଁ। ଆଉ ମୁଁ ଯାହା କହୁଥିଲି ସେ ହେଲା ନା ନାହିଁ? କଣ ମୁଁ ଫୁଟକାକୁ ବାହା ହେଲି ନା ନାହିଁ? ମୁଁ ଶରଣୀ କଣ କଲି ବାଘ ମୁହଁରେ ଛେଳିକି ଦେଲି।